ଆମ ଓଡ଼ିଶାର ଗର୍ବ ଗୌରବ ଆମ ପଖାଳ କଂସା। ଆଉ ଆମ ଜୀବନ ଆମ ପ୍ରାଣ ପଖାଳ କଂସା। ଗୁଣ୍ଡାଏ ଖାଇ ଢୋକାଏ ପିଇଦେଲେ ଦେହ ମନ ଆତ୍ମା ପୁରା ଶାନ୍ତି ହୋଇଥାଏ। କେଉଁ ରଜା ଘର ଖାଇବା ଠାରୁ ବି ଆମ ପଖାଳ କଂସା ସବୁଠୁ ଉପରେ। ପଖାଳ ଭାତ। ଆଜି ହେଲା ମାର୍ଚ୍ଚ 20 ତାରିଖ। ଆଉ ଏଇ ମାର୍ଚ୍ଚ 20 ତାରିଖ ଦିନ ଆମ ଓଡ଼ିଶାର ଆମର ପଖାଳ ଦିବସରେ ପାଳନ କରାଯାଇଥାଏ। ନମସ୍କାର, ମୁଁ ଗୀତାଞ୍ଜଳି ମମ୍ସ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ବିଶ୍ୱ ପଖାଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପଖାଳ ଦିବସରେ ପୁରା ଓଡ଼ିଶାବାସୀମାନେ ପଖାଳ ଦିବସ ପାଳନ କରିଥିବେ। ସବୁ ଘରେ ଘରେ ପାଳନ କରିଥିବେ। କିନ୍ତୁ ମୁଁ ଆଜି ମୋ ଘରେ ମୋ ପରିବାର ସହିତ କେମିତି ମୁଁ ପଖାଳ ଦିବସ ପାଳନ କରିଛି ଆଉ କ'ଣ କ'ଣ ସବୁ ରେସିପି ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସବୁ। ପଖାଳ ପାଇଁ ପ୍ରଥମେ ଚାଲନ୍ତୁ ଏଇଠି ଆମେ ପଖାଳ ବନେଇ ନେବା। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି, ଛୋଟ ମାଟି ହାଣ୍ଡିଟିଏ। ଆଉ ସେଇଥିରେ ମୁଁ ଆଜି ପଖାଳ ବନେଇବି। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ପଖାଳ ବନେଇ ନେଉଛି। ପ୍ରଥମେ ମୁଁ ଏଠି ଉଷୁନା ଚାଉଳ ରାତିରେ ରାନ୍ଧିକି ତାକୁ ପଖାଳି ଦେଇଥିଲି। ସେଇ ଭାତ ନେଇଛି, ଭାତ ଆଉ ତୋରାଣି ଦେଇଦେଲି। ଦେଇକି ତାପରେ ଅଳ୍ପ କିଛି ଦହି ଦେଇଦେଇଛି। ଆଉ କିଛି ଲେମ୍ବୁ, କଟା ଲେମ୍ବୁ ଦେଇଦେଇଛି। 2ଟି କଞ୍ଚା ଲଙ୍କା ଦେଇଦେଇଛି। ଏଠି ଆମର ଦହି ପଖାଳ ଏଠି ଆମର ରେଡ଼ି ହେଇଗଲା। ପଖାଳକୁ ରଖିବା ସାଇଡ଼୍ରେ। ତାପରେ ଏଠି ଚାଲନ୍ତୁ, ଏଠି ସବୁ ରେସିପି ବନେଇବା ପାଇଁ ମୁଁ ଏଠି ସବୁ ପରିବା କ'ଣ କ'ଣ ନେଇଛି, କ'ଣ ବନେଇବି ସବୁ ଆପଣମାନେ ଦେଖାଉଛି। ପ୍ରଥମେ ମୁଁ ଏଠି ନେଇଛି ଏଠି ଲାଲ ଯେଉଁ ଖୋସଳା ଶାଗ ଆସେ, ସେଇ ଶାଗ ମୁଁ ନେଇଛି ଗୋଟେ ବିଡ଼ା। ତାକୁ ଏଠି ନେଇଯାଇଛି। ତାକୁ ଏଠି ଭଲ ଭାବରେ ବାଛି ନେଲି, କାଟିକି ବାଛି ନେଲି। ତାକୁ ରଖିଲି ସାଇଡ଼୍ରେ। ତାପରେ ମୁଁ ଏଠି ନେଇଛି ଓଲ ଚଟଣି ବନେଇବି। ସେଥିପାଇଁ ଓଲ ଭର୍ତ୍ତା ବା ଚଟଣି, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଖଣ୍ଡେ ଓଲ ନେଇଛି। ତାକୁ ଚୋପା ଛଡ଼େଇକି ତାକୁ ଏମିତି ପତଳା ପତଳା କରିକି କାଟି ନେଇଛି। ତାପରେ ଏଠି 2ଟି ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି ଏମିତି ପତଳା କରିକି ଏମିତି କାଟି ନେଇଛି। ତାକୁ ସବୁ ଏଠି ଆଳୁ ଆଉ ଓଲକୁ ଏଠି କାଟି ନେଲି। ତାପରେ ଗୋଟେ ଗ୍ୟାସ୍ରେ ଏଠି ମୁଁ ପାଣି ଗୋଟେ ଜାଗାରେ ଅଳ୍ପ କିଛି ପାଣି ଆଉ ସେଇଠି ଦେଇଦେଇଛି। ଆଉ ଓଲ ଆଳୁକୁ ଏଠି ଆମର ସିଝିବା ପାଇଁ ଏଠି ରଖିଦେଲି। ସେପଟେ ଓଲ ଆଳୁ ସିଝିବା ଭିତରେ ଏପଟେ ବାକି ସବୁ ପରିବାକୁ ସବୁ ମୁଁ ଏଠି କାଟି ନେବି। ଏଠି ମୁଁ ଦେଖନ୍ତୁ ଗୋଟେ ଜାଗାରେ ମୁଁ ଅଳ୍ପ କିଛି ପାଣି ନେଇଛି, ସେଠି ଛୋଟ ଚାମଚ ହଳଦୀ ଦେଇଦେଇଛି। ତାପରେ ମୁଁ ଏଠି କଦଳୀ ନେଇଛି, କଦଳୀକୁ କାଟିକି ସେଥିରେ ଦେବା ପାଇଁ, କାହିଁକିନା କଦଳୀରେ ଟିକେ କଷ ଲାଗିଯାଇଥାଏ। ସେଥିପାଇଁ ଏମିତି ଟିକେ ହଳଦୀ ଦେଇଦେଲେ କଷଟା ଲାଗିବନି ସେଇ ଜାଗାରେ। ଯେକୌଣସି ଗୋଟେ ପ୍ଲେଟ୍ ନେଇଥିବେ, ଜାଗା ନେଇଥିବେ, ସେଥିରେ ଦେଲେ ରଖିଲେ ସେ କଦଳୀ ତା କଷଟା ଲାଗିବନି। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ କଣ୍ଠଟା ଟିକେ ଅଲଗା ଶୁଭୁଛି। ଆଉ ଆପଣମାନେ ପୁରା ଇଗ୍ନୋର କରିବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ କଦଳୀକୁ କାଟି ସାରିଲା ପରେ ମୁଁ ଏଠି କିଛି ସଜନା ଛୁଇଁ ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ସଜନା ଛୁଇଁକୁ ଏଠି କାଟି ନେଲି। ଆଉ ଏଠି ସବୁ ସଜନା ଛୁଇଁକୁ କାଟି ସାରିଲା ପରେ ମୁଁ ଏଠି ଗୋଟେ ଆଳୁ ବି ନେଇଛି। ଆଳୁକୁ ବି ଏମିତି ପତଳା ପତଳା କରିକି ଏମିତି କାଟି ନେଇଛି। ଆଳୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଖାଲି ସଜନା ଛୁଇଁ ବି ଭାଜି ପାରିବେ। ଆଉ ତାପରେ ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ନେଇଛି କିଛି ନାଡ଼ୁକା, ତାକୁ ବି ଏଠି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ସବୁ ପରିବାକୁ ପ୍ରଥମେ ମୁଁ ଏଠି କାଟି ନେଉଛି। ତାପରେ ସେଥିରେ ଗୋଟେ ଛୋଟ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ ଏଠି ଅଳ୍ପ କିଛି ଭେଣ୍ଡି ନେଇଛି, ତାକୁ ରଖିବା ସାଇଡ଼୍ରେ। ଆଗକୁ ମୁଁ ଦେଖେଇମି ଆପଣମାନଙ୍କୁ କ'ଣ କରିଛି ଭେଣ୍ଡିରେ। ତାପରେ ମୁଁ ଏଠି ଗୋଟେ ଜହ୍ନି ନେଇଛି। ଜହ୍ନିକୁ ତାକୁ ଏଠି ଆମର ତ ଯେତେ ଆମର ରେସିପି ହେଉନା କାହିଁକି ପଖାଳ ସାଙ୍ଗରେ ଗୋଟେ ପାଗ, ଆମର ଯେଉଁ ପୋଡ଼ାପୋଡ଼ିର ପାଗ ଟିକେ ନହେଲେ ତ ମଜା ଆସିବନି ପଖାଳର। ସେଥିପାଇଁ ପଖାଳ ସାଙ୍ଗରେ ଏଠି ପାଗ କରିବା ପାଇଁ ମୁଁ ଏଠି ନେଇଛି କିଛି 2ଟା ଟମାଟୋ, ଗୋଟେ ବାଇଗଣ ଆଉ ଛୋଟ ଖଣ୍ଡେ ଜହ୍ନି ଏମିତି କାଟିକି ତାକୁ ଛଡ଼େଇକି ଚୋପା ଛଡ଼େଇ ନେଇଛି। ତାପରେ ସେପଟେ ଆମର ଓଲ ସିଝିଗଲାଣି। ଦେଖନ୍ତୁ ଓଲ ଆଳୁ ସିଝିଗଲାଣି।
ताकू रखिया साइड रे रखी तापर मैं गोटे कड़े नहीं कड़े अल्प किसी सोरिष तेल देती आ तेल गरम है मुझे दुईटी ये सुखिला लंका को ये भाजी नहीं भाजी नहीं ताकू भी काढ़ी नहीं भाजी होगापर तापर गोटे छोट पियाज को एमती पतला पतला आकार काटिकी ताकू दे देकी टिके भल भाव गोल्डन ब्राउन है पर्यंत भाजी नहीं देखो ये होगला तापर ताकू भी काढ़ी नहीं गोटे प्लेट को तापर पियाज को काढ़ी नेला परे सेही करे आउ अल्प किसी तेल दे देछि तापर तेल टिके गरम होला परे सोरिष अल्प किसी देछि सोरिष टिके फुटिला परे किछि रसुण को मैं छेचिकी दे देछि आउ रसुण आ कंचा लंका को टिके छेचिकी दे देछि तापर ताको टिके ये भाजी नहीं भल भाव भाजी नहीं टिके भाजी गला परे तापर ये ओल आम जो ओल मु सिझे ताकू ये चकटिकी दे देछि ओल को दे देछि आउ ओल भर्ता बनवाई आउे स्वाद अनुसार लुण दे देछि आउ गोटे छोट चमच हलदी गुंड दे देछि अल्प टिके पानी दे देछि देकी ताको ये भल भाव मिक्स कर नहीं ये देखंतु हमर ओल भर्ता बा चटनी हमर रेडी हो गला तापर ये ताकू गोटे प्लेट को काढ़ी नहीं तापर सेही करे पुणी अल्प किसी आउ तेल दे देछि तेल टिके गरम है पुणी टिके पंच फुटणाटी दे देछि तापर टिके फुटण फुटिला परे मैं गोटे छोट पियाज को छोट छोट कर काटी देती ताकू ये दे देछि पियाज को दे देछि पियाज को देकी टिके भल भाव टिके भाजी नवा टिके भाजी है परे ये नाड़ुका को दे देछि नाड़ुका आलू को ताकू दे देछि तापर स्वाद अनुसार लुण दे देछि गोटे छोट चमच हलदी गुंड दे देछि देकी ये टिके भल भाव मिक्स कर नहीं ये भल भाव मिक्स करके ताकू टिके कवर करनवा 2 मिनिट पई ये 2 मिनिट पर देखु ये आमर आलू आउ नाड़ुका भल भाव टिके सीझीगला ताको ये भल भाव मिक्स कर नहीं तापर सी भाजी है भितर एपटे जो आम लंका आउ जो आम पियाज भाजिकी एपटे रखी प्लेट रे ताको आलू सहित एमती चकटी नवा ये देखो आपण मैंने देखा ये आलू चकटा बनाया से पियाज आलू से लंका को ये भल भाव चकटी नवा आउ ये देखो भल भाव चकटी नहीं तापर ये स्वाद अनुसार लुण दे देछि आउ ये लंका और जीरा गुंड मुझे घरे बनई रखी से दे देछि गोटे चमच देके आउ टिके भल भाव गोली नौछि देखंतु ये आमर आलू चकटा ये रेडी होगला ये देखंतु तापर एपटे आमर आलू नाड़ुका ये भाजी आसलानी तापर से लंका और जीरा गुंड दे देछि गोटे छोट चमच देके ये भल भाव मिक्स कर नहीं करके ताकू ये भाजी गला परे ताकू ये काढ़ी नहीं गोटे प्लेट को काढ़ी नेला परे सेही करे दे देछि आ अल्प किसी तेल तेल दे देकी तापर देखो मुझे जो भेंडी नहीं ताको एमती मझीरे टिके एमती काटी नहीं चीरा मारला भाई एमती कर नहीं काटी नहीं भेंडी को तापर भेंडी को ये रखी साइड रे तापर सेही करे तेल दे सारा पर अल्प किसी पियाज दे देछि पियाज टिके भाजी गला परे टिके मिक्स कर नहीं पियाज को टिके भाजी नहीं टिके पियाज भाजी गला परे मुझे दे देछि तापर से भेंडी को दे देछि भेंडी को ये मझीरू टे काटी नहीं ये टिके मुझे मसला भेंडी बनैमी से एमती टिके मझीरू काटी नहीं कहीं टिके भीतर को जापर मसलाटा आउ तापर ये दे देछि स्वाद अनुसार लुण दे देछि गोटे छोट चमच हलदी गुंड दे देछि देकी ताको ये भल भाव मिक्स कर नहीं तापर सेपटे भेंडी भाजी गला भितर एपटे गोटे मसला बनई नवा ये आम मैं गोटे ग्राइंडिंग जार नहीं तापर मुझे किसी सोरिष नहीं सोरिष को 3 ରୁ 4 घंटा पूरा बतुरे देती 3-4 चमच पाखापाखि सोरिष नहीं तापर से सोरिष दे देछि आमर से ग्राइंडिंग जार रे सोरिष दे सारापर ये 2 ରୁ 3 कंचा लंका दे देछि आउ अल्प किसी रसुण दे देछि देकी आउे किसी जीरा देछि गोटे चमच पाखापाखि जीरा दे देछि देकी ये अल्प गोटे छोट चमच ये लुण दे देछि लुण दबा द्वारा सोरिष आमर पिता लगी न था आ भल भाव ग्राइंडिंग होता है अल्प टिके पानी देके ये भल भाव मुझे ग्राइंडिंग कर आनी तापर ये देखो आमर भेंडी भाजी हो आसलानी ये आउ टिके भल भाव मिक्स कर नहीं तापर मुझे जीरा लंका आमर धनिया गुंड एम सब मु गोटे घरे एमती गुंड
ବନେଇଥିଲି ସେଇ ମସଲାଟା ସେଇ ଗୁଣ୍ଡ ମସଲା 1 ଚାମଚ ପାଖାପାଖି ଏଠି ଦେଇଦେଇଛି। ସେ ଭେଣ୍ଡିରେ ଦେଇକି ଭଲ ଭାବରେ ଟିକେ ମିକ୍ସ କରି ଆଣିଛି। ଦେଖନ୍ତୁ ଏଠି ଆମର ଭେଣ୍ଡି ଭଜା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ପୁଣି ସେଇ କରେଇରେ ଦେଇଦେଇଛି ଆଉ ଅଳ୍ପ କିଛି ତେଲ ଟିକେ ଗରମ ହେଲା ପରେ ତାପରେ ଦେଇଦେଇଛି ଆମେ ଯେଉଁ ସଜନା ଛୁଇଁ ଆଳୁ ତାକୁ କାଟି ରଖିଥିଲେ ତାକୁ ଏଠି ଧୋଇକି ଭଲ ଭାବରେ ଏଠି ତାକୁ ଦେଇଦେଇଛି। ଦେଇକି ଟିକେ ଖାଲି 1 ସେକେଣ୍ଡ ପାଇଁ ଟିକେ ଭଲ ଭାବରେ ତେଲରେ ଭାଜି ନେଲା ପରେ ତାପରେ ସେ ଯେଉଁ ଆମେ ବାଟିକି ଯେଉଁ ମସଲା ରଖିଥିଲେ ସେଇ ମସଲାରୁ ଏଠି ଅଧେ ମୁଁ ଦେଇଦେଇଛି। ଦେଇକି ତାପରେ 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଇକି ଟିକେ ଭଲ ଭାବରେ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଦେଇକି ତାକୁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ତାପରେ ତାକୁ ମିକ୍ସ କଲା ପରେ 2-3 ମିନିଟ୍ ପାଖାପାଖି ତାକୁ କଭର କରିନେଇଛି। ଟିକେ ନାଡ଼ି ଆଉ ସଜନା ନାଡ଼ି ଆଉ ଆମର ଆଳୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ତାକୁ ଟିକେ କଭର କରିନେଇଛି। ତାପରେ ସେପଟେ ସେ ସିଝିଲା ଭିତରେ ମୁଁ ଏପଟେ ଦେଖନ୍ତୁ ମୁଁ ଏଠି ମାଛ ନେଇଛି। ଏଠି ରୋହି ମାଛ ନେଇଛି। ରୋହି ମାଛ ଏଠି ନେଇଛି। ତାକୁ ଏଠି ମାଛକୁ ଏଠି ଭଲ ଭାବରେ ଧୋଇ ନେଇଛି। ଧୋଇକି ଏଠି ଗୋଟେ ପ୍ଲେଟ୍ରେ ନେଇଛି। ତାକୁ ଟିକେ ମ୍ୟାରିନେଟ୍ କରିନେବା ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେଇଦେଇଛି। ତାପରେ 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। 1 ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଗୁଣ୍ଡ ଦେଇଦେଇଛି। ତାପରେ ସେଇ ଆମର ଜିରା ଲଙ୍କା ଆଉ ଆମର ଧନିଆ ଗୁଣ୍ଡ ସେ ମସଲାର 1 ଚାମଚ ଦେଇଦେଇଛି। ତାପରେ ଏଠି ଟିକେ ସୋରିଷ ତେଲ ଦେଇକି ହାତରେ ଏଠି ଭଲ ଭାବରେ ଏଠି ମିକ୍ସ କରିନେଲି। ଏଠି ଦେଖନ୍ତୁ ଆମର ଏଠି ମାଛ ଦେଖନ୍ତୁ ମ୍ୟାରିନେଟ୍ ହେଇଗଲା। ତାପରେ ମୁଁ ଏପଟେ ଗୋଟେ କରେଇରେ ମାଛକୁ ଏଠି ଛାଣିବି, ଭାଜିବିନି ଆଜି ଛାଣିନେବି। ସେଥିପାଇଁ ମୁଁ ଏପଟେ ଗୋଟେ କରେଇରେ ଅଳ୍ପ କିଛି ତେଲ ଏଠି ଗରମ କରିନେଇଛି। ଆଉ ତେଲ ଏଠି ଭଲ ଭାବରେ ଆମର ଗରମ ହେଇଯାଇଛି। ଗରମ ହେଲା ପରେ ଛାଣିବା ପାଇଁ ମୁଁ ଏଠି ମାଛକୁ ସବୁ ଏଠି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି ଏପଟେ ମାଛ ଆମର ଗୋଟେ ପଟ ଏଠି ଆମର ହେଇଗଲାଣି। ତାପରେ ତାକୁ ଏଠି ଗୋଟେ ପରେ ଗୋଟେ ଏଠି ମୁଁ ଓଲଟି ଦେଇଛି। ଆଉ ତାପରେ ସେପଟେ ଆମର ଦେଖନ୍ତୁ 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖାଉଛି। ଦେଖନ୍ତୁ ଆମର ସଜନା ଛୁଇଁ ଆଳୁ ଏଠି ଭଲ ଭାବରେ ସିଝିଗଲାଣି। ତାପରେ ଏଠି ଭଲ ଭାବରେ ଟିକେ ମିକ୍ସ କରିନେଇଛି। କରିକି ଟିକେ ଭାଜି ହେବା ପାଇଁ ଟିକେ ଛାଡ଼ିଛି 1 ମିନିଟ୍ ପାଇଁ 1 ମିନିଟ୍ ପାଖାପାଖି। ତାପରେ ମସଲା ଭଲ ଭାବରେ ଆମର ଭାଜି ହେଇଛି ସଜନା ଛୁଇଁ ଆଳୁ ତାକୁ ବି କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ଆଉ ମାଛ ବି ହେଇଗଲାଣି ତାକୁ ବି କାଢ଼ି ନେଲି। ତାପରେ ସେଇ କରେଇରେ ଦେଇଦେଇଛି ଆଉ ଅଳ୍ପ କିଛି ତେଲ। ସେଇ ତେଲ ଟିକେ ଗରମ ହେଇଗଲା ପରେ ଅଳ୍ପ କିଛି ଏଠି ଦେଇଦେଇଛି ସୋରିଷ ଟିକେ ଫୁଟିଗଲା ପରେ ତାପରେ ମୁଁ ଏଠି କଦଳୀକୁ ଦେଇଦେଇଛି। ଆଉ କଦଳୀକୁ ଦେଇ ସାରିଲା ପରେ 1 ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଆଉ ଯେଉଁ ଆମର ବାକି ଯେଉଁ ମସଲା ଥିଲା ସୋରିଷ ମସଲା ତାକୁ ବି ଦେଇଦେଇଛି। ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ କଭର କରିନେଇଛି 2 ମିନିଟ୍ ପାଖାପାଖି। ତାପରେ 2 ମିନିଟ୍ ପରେ ଏଠି ଦେଖନ୍ତୁ ଆମର କଦଳୀ ଭଜା ବି ରେଡ଼ି ହେଇଗଲାଣି। ତାପରେ ଏପଟେ ପୋଡ଼ାପୋଡ଼ି ପାଗ ପାଇଁ ମୁଁ ଏଠି ପରିବାକୁ ସବୁ ବାଇଗଣ ବିଲାତି ଆଉ ଆମର ଜହ୍ନି ଭେଣ୍ଡି ତାକୁ ମୁଁ ଏଠି ପୋଡ଼ି ନେଉଛି। ତାପରେ ଏପଟେ ପୋଡ଼ି ହେବା ଭିତରେ ସେ ଏଠି ଦେଖନ୍ତୁ ଆମର ସବୁ ପରିବା ପୋଡ଼ି ନେଲି। ତାପରେ ମୁଁ ଏପଟେ ଗୋଟେ କରେଇ ନେଇଛି। କରେଇରେ ଏଠି ଦେଇଦେଇଛି ଏଠି ତେଲ ଦେଇଦେଇଛି ସୋରିଷ ତେଲ। ତାପରେ ତେଲ ଗରମ ହେଲା ପରେ କିଛି ସୋରିଷ ଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଦେଇଦେଇଛି। ତାପରେ ଦେଇକି ଟିକେ ଭଲ ଭାବରେ ଟିକେ ଭାଜି ନେଇଛି। ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏଠି ଦେଇଦେଇଛି 3-4ଟି କଞ୍ଚା ଲଙ୍କା ଦେଇଦେଇଛି। ଦେଇକି ତାକୁ ବି ଟିକେ ଖାଲି ଭାଜି ନେଇଛି 1 ସେକେଣ୍ଡ ପାଇଁ। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଆମେ ଯେଉଁ ଶାଗ ନେଇଥିଲେ ତାକୁ ଏଠି କାଟିକି ମୁଁ ଦେଇଦେଇଛି ଛୋଟ ଛୋଟ କରି କାଟିକି ତାକୁ ଦେଇଦେଇଛି। ଶାଗ ଦେଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ତାକୁ କଭର କରିନେଇଛି। ଏଠି ଦେଖନ୍ତୁ 1-2 ମିନିଟ୍ କଭର କରିନେଇଥିଲି। କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଶାଗ ବେଶୀ ଟାଇମ୍ ଲାଗିନଥାଏ। ଆଉ ଏଠି ଦେଖନ୍ତୁ ଶାଗ ଆମର ହେଇ ଆସିଲାଣି। ଆଉ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେଲି। ଏଠି ଦେଖନ୍ତୁ ଆମର ଶାଗ ଭଜା ରେଡ଼ି ହେଇଗଲା। ତାପରେ ଏଠି ମୁଁ ଦେଖନ୍ତୁ ବଡ଼ିକୁ ଚୁରି ନେଉଛି। ବଡ଼ି ଏଠି ପିଆଜ ଏଠି କଞ୍ଚା ଲଙ୍କା କିଛି ଲୁଣ ଦେଇକି ସ୍ୱାଦ ଅନୁସାରେ ଏଠି ବଡ଼ିକି ଚୁରି ନେଉଛି। ଏଠି ଦେଖନ୍ତୁ ବଡ଼ି ଚୁରା ଆମର ରେଡ଼ି ହେଇଗଲା। ତାପରେ ଏଠି ଦେଖନ୍ତୁ ସବୁ ରେସିପି ଆମର ରେଡ଼ି ହେଇଗଲା। ତାପରେ ମୁଁ ଏଠି ବାଡ଼ି ନେଉଛି। ପ୍ରଥମେ ଦେଇଦେଇଛି ପଖାଳ ଭାତ ଆମର ଏଠି ମାଟି ହାଣ୍ଡିରେ ଆଜି ଖାଇବା ପଖାଳ ଭାତ। ତାପରେ ମୁଁ ଏଠି ଦେଇଦେଇଛି କାକୁଡ଼ି ପିଆଜ ଆଉ ଲଙ୍କା ଦେଇଦେଇଛି।
तापरे बाड़ी नहीं तापर मुझे शाग आउ भेंडी मसला जो बनई ताकू बाड़ी नहीं तापर ओल भर्ता आ जो आलू चटनी बनई आलू ताकू ये बाड़ी नहीं तापर ये माछ जो भाजी रखते फ्राए करते माछ दे देजी रखी नहीं तापर ये नाड़ुका भजा ये रखी नहीं तापर ये मो बाइगण आउ जह्नी को दले ये पाग बन देती पियाज छोट छोट देकी कंचा लंका और रसुण रे ता पाग ये दे देती तापर यहीटा तो आमर मेन जिनस आमर या बिना पूरा आमर पखाड़ अधूरा पूरा ये दे देती आंबुल आउ भेंडी आउ लंका रसुण लेंबू रे तार गोटे पाग बन देती ताकू रखी नहीं तापर ये टमाटो दला ताकू टमाटो को छोट छोट पियाज एमती काटिकी ताकू गोटे पाग बन देती गोटे दला बन ताकू रखी नहीं आउ कदली भजा जो कदली राई राई देकी जो कदली भजा बनी ताकू भी रखी नहीं आउ तापरे हमरा सजना छुई ताकू भी सजना छुई आलू ताकू भी रखी नहीं ये देखु मु सबू परसी नहीं बाड़ी नहीं देखु आउ आपण माने कमेंट निहाती जनइबे पखाला संगरे आपण मानकु केउ रेसिपीटा बेसी पसंद कमेंट निहाती जनइबे आ एठी थिला हमर आज विश्व पखाला दिवस दिन रे आज हमर पखालार एठी पसरा एठी हमर मो पखाला पसरा एठी हमर रेडी हो जाइछि आपण मानकु जदि वीडियोटी भल लागिथो रेसिपीटी भल लागिथो ताहले मते निहाते कमेंट जनइबे आ पखाला संगर को रेसिपीटी आपण मानकु बेसी पसंद कमेंट निहाती जनइबे आ मो पखाला पसराटी आपण मानकु केमती लागिला कमेंट निश्चय जनइबे आ मो चैनल को जदि सब्सक्राइब करि नाहंती ताहले सब्सक्राइब निश्चय करिवे करिनेबे आ लाइक करिवे शेयर करिवे कमेंट करिवे आउ कमेंट मत आज निहाती जनइबे आ बहुत परिश्रम करिछि आज वीडियोटी बनवाई आउ मैं जो बैगणर पाग आ टमाटर पागटी मुझे आपण मानक देखई पारिलिनी कहीं बहुत लेट हो जाता एत सब बनई बहुत लेट होता से मुझे सब एमती बन देती ये मो बड़ी चूरा भी ये बाड़ी नहीं आपाई ये भूली जाइली ये देखो मु सबू रेसिपी गुड़िक ये शेयर कली आज थिला आमर विश्व पखाला दिवस अवसर रे आमर यहाँ आमर पखाला मो पखाला पसरा ये थिला आपण मानकु ए रेसिपीटी वीडियोटी केमती लागला कमेंट मते निश्चय जनइबे आ लाइक करिवे शेयर करिवे कमेंट करी निश्चय जनइबे आ पखाला संगरे केउ रेसिपीटी आपण मानकु बेसी पसंद आपण माने कमेंट निहाती जनइबे आज वीडियोटी भल लगी लाइक करेंगे शेयर करेंगे कमेंट करेंगे आओ मो चैनल को जदि सब्सक्राइब करना ताले प्लीज सब्सक्राइब करने आ पाखरे थिया बेल आइकन को प्रेस करदे जहाँद्वारा मोर नुआ नुआ वीडियोर नोटिफिकेशन पाइपर फेसबुक पेज रे देखुले फॉलो तो निश्चय करेंगे रोची नमस्कार जय जगन्नाथ पुणी आसबे आ गोटे नुआ रेसिपी नहीं थैंक्स फॉर वाचिंग।